जय जगन्नाथ दोस्त बालाजी नाक मुझे आप बहुत बहुत स्वागत करुँ मोर यूट्यूब चैनल ओडिशा कार को। सो फ्रेंड्स मुझे आसिक पहुँच जा स्वस्तिक मोटर रे आपण मैंने तो देखिपे स्वस्तिक मोटर रे गाड़ी मैंने दीपटे देखिपे गाड़ी पूरा स्टॉक भरी होती तो वीडियो को लास्ट पर्यंत देखूँ वीडियो को लास्ट पर्यंत देखे आपर मन पसंद गाड़ी देखा पाइबे आपर को आसला भाई गाड़ी देखा पाइबे तो वीडियो को से लास्ट पर्यंत देखूँ आदि आपम चैनल को प्रथम थरपाई देखुं ताल कहे तले रेड कलर बटन चीज सब्सक्राइब कर दिंतु आ सैड बेल आइकन को प्रेस कर दिंतु तो मुझे जिते बी आपत इंटरेस्ट भिडियो नहीं आसती तो आपरे प्रथम नोटिफिकेसन पहुँच पार आदि आप स्वस्तिक मोटर को भिजिट करने को चाहिए ताल कहे डेस्क्रिप्सन में मुझे गुगुल मैप्र लिंक देदेगी आउ डिलर नंबर भी देदेगी आ स्क्रीन में भी डिलर नंबर फ्लाश होती है आप चाहिए डायरेक्टली डिलर को कंटाक्ट कर आसे शोरूम पहुँची पारे तो जदि आपम सहित डायरेक्टली कथक चाहते हैं स्क्रीन में मोर इंस्टाग्राम आई डी फ्लाश होती है से इंस्टाग्राम आई डी आम सहित डायरेक्टली कथ भी हो पारे तो चलते आम बेस डेरी नक स्वस्तिक मोटर में जहाँ भी सब गाड़ी स्टॉक अच्छी से स्टॉक को आम कवर करवा तो चलते बर्तमान आम स्वस्तिक मोटर ऋषि भाई अच्छा आम पाखे से आज आम गाड़ी सब डिटेल्स देते तो वेलकम ऋषि भाई नमस्कार भाई भल अच्छा ना आम व्यूअर्स मानक टे हाई कर दिखते भाई नमस्कार भाई आज आपरे कौ गाड़ी सब स्टॉक अच्छे कौ कौ गाड़ी आज आम व्यूअर्स मान सब आप देखेंगे आज बहुत गाड़ी देखिए छोट गाड़ी देखिए बड़ गाड़ी भी देखिए आज सब भल भल गाड़ी आज सब मैंने भल भल गाड़ी सब अवेलेबल अच्छी बहुत भल रेट रे भी गाड़ी अवेलेबल अच्छी आज आम पाखे प्रथम अच्छी सिल्वर कलर पूरा ब्रांड न्यू कंडीशन रोटे डिजायर अच्छी तो यार डिटेल्स कौन अच्छे भाई यहाँ 2018 मसीह गाड़ी अच्छी ओके पेट्रोल वेरिएंट अच्छी VXI मॉडल गाड़ी चलती 30,000 किलोमीटर आउ गाड़ी भी रिफाइनान्स भी आराम से हो गाड़ी भी मैंने बहुत बढ़िया अच्छी आप चाहिए हिस्ट्री चेक करी गाड़ी नहीं पारे शोरूम रू आपत चाहिए भी नहीं पारे किसी प्रॉब्लम नहीं क्या नहीं पारे आपको रिफाइनान्स कर आप चाहिए आपको प्राइवेट नंबर चलिए पारे कमर्सील नंबर भी चलते ये आम प्राइवेट नंबर अच्छी चाहिए आप कमर्सील भी नहीं यूज करें आईटा कौ इयर गाड़ी कहे 2018 र कत नंबर ओनर अच्छे फास्ट ओनर गाड़ी कैसे किलोमीटर पाखापी रनिंग 32,000 भितर चल 32,000 भितर रनिंग रेटा कौन रखी रेट अच्छी 660 रखी 660 रखी ऑन टेबल नेगोशिएशन भी हो नेक्स्ट गाड़ी देखिए नेक्स्ट गाड़ी आम पाखे अच्छी गोटे व्हाइट कलर नेक्स्ट गाड़ी आम पाखे अच्छी व्हाइट कलर वर्ना अच्छी तो यार डिटेल्स कौन अच्छे भाई यहाँ 2013 मॉडल अच्छी 1.4 EX मॉडलटा अच्छी डीजल वेरिएंट अच्छी गाड़ी व्हाइट कलर अच्छी आटा चली आप 50,000 भाया चलती किलोमीटर ये रिफाइनान्स भी हो आराम से यहाँ सेकेंड ओनर अच्छी गाड़ी सेकेंड ओनर गाड़ी अच्छी ये आम पेट्रोल ना डीजेल अच्छी डीजेल अच्छी इंजिन कंडीशन कमी कौन गाड़ी बहुत बढ़िया अच्छे इंजिन कंडीशन आज कत किलोमीटर पाखापाखी रनिंग होती है 40-45 ये माइलेज कैसे पाखापी पलि आसती भाई गाड़ी 17-18 पलि आस गाड़ी तो मैंने देखिपार थे गाड़ी कंडीशन मैंने पूरा व्हाइट कलर गाड़ी अच्छी गाड़ी टायर कंडीशन भी देखिए थे टायर भी पूरा नुआ अच्छी आउ जेहतु व्हाइट कलर अच्छी गाड़ी मैंने देखा भी पूरा मैंने आट्राक्ट लगुच भाई मान भी डिमांड रोचे कि ना भाई आमको भर्ना देखाओ तो आज आपंपाई बोली व्हाइट कलर गोटे भर्ना आसी जा तो नेक्स्ट गाड़ी आम देखा तो नेक्स्ट गाड़ी आम पाखे अच्छी पुणी आ गए व्हाइट कलर आपर डिमांडेबल गाड़ी डिजायर गाड़ी अच्छी तो यार डिटेल्स कौन अच्छी भाई यहाँ अच्छी स्विफ्ट डिजायर वीडीआई अच्छी 2017 मॉडल अच्छी डीजल वेरिएंट अच्छी गाड़ी आम 6,40,000 रेट रखी फास्ट ओनर गाड़ी अच्छी गाड़ी चलती 50,000 किलोमीटर डीजल मॉडल गाड़ी आराम से रिफाइनान्स या डाउन पेमेंट के डाउन पेमेंट से धरी चलते अप्रोक्सीमेटली 100,000 टाँग भाई रेटा कैसे कौन कहते रेट अच्छी 6,40,000 टाँग 6,40 अच्छी आसला ऑन टेबल नेगोसिएशन भी हो फाइनेंस भी अवेलेबल हो लक्ष पाखापाखी डाउन पेमेंट देला आप गाड़ी आपने नहीं जापर आम जो भाई मानों डिमांड रोते कि गाड़ी आम मैंने प्राइवेट नंबर अच्छी जब आप चाहिए आपको नहीं कमर्सी यूज करने बहुत भाई मैंने डिमांड करते कमर्सी नहीं यूज करें तो आप चाहिए आपको कमर्सी भी नंबर कमर्सी भी करेंगे आम पाखे नेक्स्ट गाड़ी अच्छी डस्टर अच्छी व्हाइट कलर गाड़ी अच्छी तो यार डिटेल्स कमी कौन अच्छे 2014 मॉडल अच्छी सेकेंड ओनर गाड़ी अच्छी गाड़ी यहाँ रेनॉल्ट डस्टर RXL अच्छी मैंने सेकेंड टॉप अच्छी गाड़ीटा गाड़ी सेकेंड ओनर अच्छी गाड़ी भी चली अप्रोक्सीमेटली 47,000 गाड़ी चली गाड़ी भी रिफाइनान्स भी हो बेसी भी डाउन पेमेंट लगे गाड़ी रिफाइनान्स हो
କେଉଁ ଇୟର ଗାଡ଼ି କହିଲେ 2014 କେତେ ନମ୍ବର ଓନର ସେକେଣ୍ଡ ଓନର ପେଟ୍ରୋଲ ନା ଡିଜେଲ ଅଛି ଡିଜେଲ ଅଛି ଏସୟୁଭି ମଡେଲଟା ଅଛି ଡଷ୍ଟରର ଏସୟୁଭି ମଡେଲଟା ଅଛି ତ ରେଟ୍ଟା କେତେ କ'ଣ କହିଲେ ସେଇଟା ସେଇ 450,000 ଅଛି 450 ରେଟ୍ ଅଛି ତ ଏଇଟା ଅନ୍ଟେବୁଲ୍ ନେଗୋସିଏସନ୍ ବି ହେଇଯିବ ଏଥିରେ ଆମର ଫାଇନାନ୍ସ ଆଭେଲେବୁଲ୍ ହେବ ଆପଣ ଚାହିଁଲେ ଫାଇନାନ୍ସ କରିକି ନେଇପାରିବେ ଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ ତ ନେକ୍ସଟ ଗାଡ଼ି ଦେଖିବା ନେକ୍ସଟ ଗାଡ଼ି ଆମ ପାଖରେ ଅଛି ରେଡ୍ କଲର୍ର ରେନଲ୍ଟ କ୍ୱିଡ୍ ଅଛି ଦେଖି ଆପଣମାନେ ଦେଖିବାଥିବେ ଗାଡ଼ି ପୁରା ମାନେ ରେଡ୍ କଲର୍ରେ ଯେହେତୁ ଅଛି ଗାଡ଼ିର ଲୁକ୍ ବି ପୁରା ମାନେ ବଢ଼ିଆ ଆସୁଛି ଆଉ ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ରେ ଦେଖାଯାଉଛି ତ ଏଇଟା ଆର ଡିଟେଲ୍ସ କ'ଣ ଅଛି ଭାଇ 2019 ମଡ଼େଲ୍ ଅଛି ଓକେ 2019ର ଗାଡ଼ି ଅଛି ମାନେ ଆପଣ ସ୍ୱସ୍ତିକ୍ ମୋଟର୍ରେ ମାନେ କମ୍ ଇୟର୍ ଚାଲିଥିବା ଗାଡ଼ି ଆଉ ମାନେ କମ୍ ଇୟର୍ର ଗାଡ଼ି ଆପଣ ସବୁ କମ୍ କିଲୋମିଟର ଚାଲିଥିବା ଗାଡ଼ି ଆଉ କମ୍ ଇୟର୍ର ଗାଡ଼ି ଆପଣ ପାଇଯିବେ ସ୍ୱସ୍ତିକ୍ ମୋଟର୍ରେ ତ ସେଥିପାଇଁ ଆପଣ ଆସନ୍ତୁ ଥରେ ସ୍ୱସ୍ତିକ୍ ମୋଟର୍କୁ ଭିଜିଟ୍ କରନ୍ତୁ ଭିଜିଟ୍ ଆଉ ଭାଇଙ୍କୁ ଯେତେବେଳେ ସ୍ୱସ୍ତିକ୍ ମୋଟର୍ ଆସିବେ ଆପଣ ଯଦି ରିଷି ଭାଇଙ୍କୁ କଣ୍ଟାକ୍ଟ କରି ଆସୁଛନ୍ତି ତାହେଲେ କହିଲେ ଆପଣ ଭଲ ରେଟ୍ରେ ଆଉ ଭଲ ଗାଡ଼ି ବି ପାଇଯିବେ ତ ୟାର କେଉଁ ଇୟର୍ କହିଲେ ଭାଇ ଏଇଟା 2019ର ଗାଡ଼ି ଅଛି ଗାଡ଼ି ଚାଲିଛି 30,000 କିଲୋମିଟର ଓକେ ଏଇଟା ଆର୍ଏକ୍ସଟି ମଡ଼େଲ୍ ଅଛି ଆର୍ଏକ୍ସଟି ମାନେ ଏଇଟା ଆପଣଙ୍କର ସେକେଣ୍ଡ ଟପ୍ଟା ଅଛି ଗାଡ଼ିରେ ଆପଣ ସବୁ ପାଇଯିବେ କିନ୍ତୁ ପାୱାର ଷ୍ଟିଅରିଂ ପାୱାର ୱିଣ୍ଡୋ ଫ୍ରଣ୍ଟ ଦୁଇଟା ପାଇଯିବେ ଓକେ ମ୍ୟୁଜିକ୍ ସିଷ୍ଟମ୍ ବି କମ୍ପାନୀ ଇନବିଲ୍ଟ ଅଛି ଏଇଟା ଚାହିଁଲେ ଆପଣ ରିଫାଇନାନ୍ସ ବି କରିକି ନେଇପାରିବେ 350 ରେଟ୍ ଅଛି ତା'ପରେ ନେଗୋସିଏସନ୍ ଅଛି ନେଗୋସିଏସନ୍ ବି ଅଛି କେତେ ଫାଷ୍ଟ ଓନର୍ ଗାଡ଼ି ଅଛି ତ ନେକ୍ସଟ ଗାଡ଼ି ଦେଖିବା ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଥରେ ଗୋଟେ ରେଡ୍ କଲର୍ର ଫୋର୍ଡ ଅଛି ଫୋର୍ଡ ଫିଗୋ ତ ୟାର ଡିଜେଲ ମଡ଼େଲ ଅଛି ଏଇଟା ZXI ମଡ଼େଲ ଅଛି ଏଇଟା 320 ରେଟ୍ ଅଛି ତାପରେ ନେଗୋସିଏସନ୍ ଅଛି 320 ଅଛି ତାପରେ ବି ନେଗୋସିଏସନ୍ ହେଇଯିବ ଫାଇନାନ୍ସ କରିକି ନେଇପାରିବେ ତ ଆର ଇଞ୍ଜିନ୍ କଣ୍ଡିସନ୍ କେମିତି କ'ଣ ଗାଡ଼ି ବହୁତ ଭଲ ଅଛି ଡିଜେଲ ଆପ୍ରୋକ୍ସିମେଟଲି ଆପଣଙ୍କୁ 20+ ମାଇଲେଜ୍ ଦେବ ଗାଡ଼ି 20+ ମାଇଲେଜ୍ ପଳେଇ ଆସିବ ଏସିରେ ତାପରେ ଏଥିରେ ଆପଣ ସବୁ ବି ମାନେ ପାଇଯିବେ ଫାସିଲିଟି ସବୁ ପାଇଯିବେ ଏୟାର ବ୍ୟାଗ୍ ପାଇଯିବେ ଆପଣଙ୍କର ତାପରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ରହିଯିବ ଦୁଇଟା ପାୱାର ୱିଣ୍ଡୋ ପାଇଯିବେ ଏୟାର ପାୱାର ଷ୍ଟିଅରିଂ ସବୁ ଏଥିରେ ମିଳିଯିବ ଆପଣଙ୍କୁ ଠିକ୍ ଆଉ ଫାଇନାନ୍ସ ବି ହେଇଯିବ ଇଜିଲି ଆପଣ ଅଳ୍ପ କିଛି ପଇସା ଦେଇକି ଫାଇନାନ୍ସ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିଯିବ ସେଇ 70-80 ଟଙ୍କା ଦେଲେ ବି ହେଇଯିବ 70-80 ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ଆଭେଲେବୁଲ୍ ହେଇଯିବ ତ ନେକ୍ସଟ ଗାଡ଼ି ଦେଖିବା ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହ୍ୱାଇଟ୍ କଲର୍ର ଚେଭ୍ରୋଲେଟ୍ ବିଟ୍ ଅଛି ତ ଇୟାର ଡିଟେଲ୍ସ କ'ଣ ଅଛି ଏଇଟା ବିଟ୍ର LS ମଡ଼େଲ୍ଟା ଅଛି LS ମାନେ ଦୁଇଟା ପାୱାର ୱିଣ୍ଡୋବାଲା ମଡ଼େଲ୍ ଅଛି ଡିଜେଲ୍ ଭେରିଏଣ୍ଟ ଅଛି ଏଇଟା ଆପଣଙ୍କର ଅଛି କମର୍ସିଆଲ୍ ନମ୍ବର୍ରେ ଆପଣ ଚାହିଁଲେକୁ ପ୍ରାଇଭେଟ୍ ନମ୍ବର୍ କରିପାରିବେ ଗାଡ଼ି ଚାଲିଛି 60,000 କିଲୋମିଟର ଫାଷ୍ଟ ଓନର୍ ଗାଡ଼ି ଅଛି ଏଇଟା 60,000 କିଲୋମିଟର ଚାଲିଛି ଆପଣମାନେ ଏଇଟା କମର୍ସିଆଲ ନମ୍ବର ଅଛି ଯଦି ଆପଣ ଚାହିଁବେ ଆକୁ ନେଇକି ପ୍ରାଇଭେଟ୍ ନମ୍ବର ବି କରିପାରିବେ ଆଉ ଯଦି ଆପଣ କମର୍ସିଆଲ ବି ୟୁଜ୍ କରିବାକୁ ଚାହିଁବେ ବୋଲି କହିଲେ ଏଇଟା ଆପଣ କମର୍ସିଆଲ ନେଇକି ୟୁଜ୍ କରିପାରିବେ ତ ବର୍ତ୍ତମାନ ଆମ ପାଖରେ ରେଡ୍ କଲର୍ର ଡାଟସନ୍ ଅଛି ତ ଇୟାର ଡିଟେଲ୍ସ କେମିତି କ'ଣ ଅଛି ଭାଇ ଏଇଟା ଅଛି 2017 ମଡ଼େଲ୍ ଡାଟସନ୍ ରେଡି ଗୋ ପେଟ୍ରୋଲ ଭେରିଏଣ୍ଟ ଅଛି ଏଥିରେ ଆପଣଙ୍କର ଦୁଇଟା ପାୱାର ୱିଣ୍ଡୋ ପାଇବେ ପାୱାର ଷ୍ଟିଅରିଂ ଏସି ମ୍ୟୁଜିକ୍ ସିଷ୍ଟମ୍ ଗାଡ଼ି ଆପଣଙ୍କର ରେଟ୍ ଅଛି 210,000 ତା ବାଦେ କିଛି ନେଗୋସିଏସନ୍ ଅଛି ଗାଡ଼ି ଚାଲିଛି 37,000 କିଲୋମିଟର ଆପଣ ଚାହିଁଲେ ସୋରୁମ୍ରେ ହିଷ୍ଟ୍ରି ଚେକ୍ କରିପାରିବେ ଆଉ ଏଥିରେ ଇଜିଲି ଆପଣଙ୍କ ରିଫାଇନାନ୍ସ ବି ହେଇପାରିବ କେତେ କ'ଣ ଆପଣ ଡାଉନ୍ ପେମେଣ୍ଟ ଲାଗିବ 50,000 ଦେଲେ ଆପଣ ରିଫାଇନାନ୍ସ 50,000 ଦେଲେ ବି ଫାଇନାନ୍ସ ଆଭେଲେବୁଲ୍ ହେଇଯିବ ଆପଣ 50,000 ଟଙ୍କାରେ ବି ଗାଡ଼ି ଆପଣ ନେଇକି ଯାଇପାରିବେ ସ୍ୱସ୍ତିକ୍ ମୋଟର୍ରୁ ଆଉ ଗାଡ଼ି ତ ଦେଖିପାରୁଥିବେ ରେଡ୍ କଲର୍ ଯେହେତୁ ଅଛି ରେଡ୍ କଲର୍ ମାନେ ଗୋଟେ କହିବାକୁ ଗଲେ ଆମର ଆଟ୍ରାକ୍ଟିଭ୍ କଲର୍ ଗୋଟେ ଆଉ ଇଣ୍ଟେରିୟର୍ କଣ୍ଡିସନ୍ ତା'ର ଦେଖିପାରୁଥିବେ ଇଣ୍ଟେରିୟର୍ କଣ୍ଡିସନ୍ ବି ପୁରା ଟପ୍ ଅଛି ତ ଇଣ୍ଟେରିୟର୍ରେ ଯାହା ବି ସବୁ ପାର୍ଟସ୍ ଲାଗିଛି ସେ ସବୁ ମାନେ କମ୍ପାନୀ ଫିଟେଡ୍ ଅଛି ନା ସବୁ କମ୍ପାନୀ ଆଫ୍ଟର୍ ମାର୍କେଟ୍ କିଛି ଲାଗିନି ତ କଲର୍ ବି ଦେଖିପାରୁଥିବେ ଗାଡ଼ି ରିପେଣ୍ଟ ବି ହେଇନି ପୁରା ଓରିଜିନାଲ୍ କଲର୍ରେ ଅଛି ଗାଡ଼ି ଆଉ ଟାୟାର କଣ୍ଡିସନ୍ ବି ଦେଖିବେ ତ ଟାୟାର କଣ୍ଡିସନ୍ ବି ପୁରା ଟପ୍ ଅଛି ନେକ୍ସଟ ଗାଡ଼ି ଦେଖିବା ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ଡିଜାୟର ଅଛି ତ ଆମର ଭାଇମାନଙ୍କର ଡିମାଣ୍ଡକୁ ନେଇକି ଆଜି ଆମେ ସ୍ୱସ୍ତିକ୍ ମୋଟର୍ ଆପଣଙ୍କ ପାଇଁ ବୋଲି ଆପଣମାନଙ୍କର ଡିମାଣ୍ଡ ହିସାବରେ ଗାଡ଼ି ସବୁ ରଖିଛି ତ ସେଥିପାଇଁ ଆପଣ ଆସନ୍ତୁ ଥରେ ସ୍ୱସ୍ତିକ୍ ମୋଟର୍ ଭିଜିଟ୍ କରନ୍ତୁ ଭିଜିଟ୍ କଲେ ଆପଣ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ପାଇଯିବେ ଆଉ ଆପଣଙ୍କର ଆପଣଙ୍କ ପକେଟ୍ ହିସାବରେ ରେଟ୍ ବି ଆପଣ ପାଇଯିବେ ତ ୟାର ଡିଟେଲ୍ସ କେମିତି କ'ଣ ଅଛି ଭାଇ ଏଇଟା ଅଛି 2016 ମଡ଼େଲ୍ ଅଛି ଠିକ୍ VDI ମଡ଼େଲ୍ ଅଛି ପ୍ରାଇଭେଟ୍ ୟୁଜ୍ ଗାଡ଼ି ଅଛି ଓକେ ଚାଲିଛି 50,000 କିଲୋମିଟର ଏଥିରେ ଚାହିଁଲେ ଆପଣ ଆରାମସେ ରିଫାଇନାନ୍ସ ବି କରିପାରିବେ ରିଫାଇନାନ୍ସ 100,000 ଡାଉନ୍ ପେମେଣ୍ଟ 100,000 ଭିତରେ ବି ଦେଲେ ଆପଣ ରିଫାଇନାନ୍ସ କରିପାରିବେ କେତେ ନମ୍ବର ଓନର୍ କହିଲେ ଫାଷ୍ଟ ଓନର୍ ଅଛି ଫାଷ୍ଟ ଓନର୍ ଗାଡ଼ି କେଉଁ ଇୟର୍ର 2016 କେତେ କିଲୋମିଟର ପାଖାପାଖି ରନିଂ ହେଇଛି 50,000 ଭିତରେ 48-49 ଚାଲିଛି ଆଉ ଜେନୁଇନ୍ ଅଛି ଆଉ ଆପଣ ଚାହିଁଲେ ଆକୁ ସର୍ଭିସ୍ ରେକର୍ଡ଼ ବି ଚେକ୍ କରିପାରିବେ ଆଉ ଇଞ୍ଜିନ୍ କଣ୍ଡିସନ୍ ବି ପୁରା ଟପ୍ ଅଛି ଇଣ୍ଟେରିୟର୍ କଣ୍ଡିସନ୍ ତ ଦେଖିପାରୁଥିବେ ଇଣ୍ଟେରିୟର୍ କଣ୍ଡିସନ୍ ବି ପୁରା ଟପ୍ ଅଛି ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟାଟା ଜେଷ୍ଟ ଅଛି ସିଲଭର୍ କଲର୍ର ଗାଡ଼ି ଅଛି ତ ୟାର ଡିଟେଲ୍ସ କେମିତି କ'ଣ ଅଛି ଭାଇ ଏଇଟା ଅଛି 2018 ଗାଡ଼ି ଅଛି କମର୍ସିଆଲ୍ ନମ୍ବର୍ ଅଛି ଏଇଟା ଟାଟା ଜେଷ୍ଟ XM ମଡ଼େଲ୍ ଅଛି ତ
ଏଇଟା ଡିଜେଲ ଭେରିଏଣ୍ଟ ଅଛି, ଆପଣ ଚାହିଁଲେ ଆକୁ ପ୍ରାଇଭେଟରେ ବି ୟୁଜ୍ କରିପାରିବେ, କମର୍ସିଆଲରେ ବି ୟୁଜ୍ କରିପାରିବେ। ଏଇଟା ପ୍ରାଇସ୍ ଅଛି 470,000, ତା ବାଦ ନେଗୋସିଏସନ୍ ଅଛି। ନେଗୋସିଏସନ୍ ବି ଅଛି। ଏଇଟା ଆମର କେଉଁ ଇୟର୍ର ଗାଡ଼ି? 2018ର। 2018ର ଗାଡ଼ି କେତେ ନମ୍ବର ରନ୍? ଫାଷ୍ଟ ଓନର୍ରେ। ଫାଷ୍ଟ ଓନର୍ରେ ଗାଡ଼ି ଅଛି। କେତେ କିଲୋମିଟର ପାଖାପାଖି ରନିଂ ହେଇଥିବ? ଗାଡ଼ି ଚାଲିଛି ସେଇ 60,000 ଭଳିଆ ଚାଲିଛି। ସେଇଠୁ କମର୍ସିଆଲ ନମ୍ବର ଅଛି, 60,000 ଚାଲିଛି। କିନ୍ତୁ ଆପଣ ଚାହିଁଲେ ଆକୁ ପ୍ରାଇଭେଟ ବି କରିପାରିବେ। ପ୍ରାଇଭେଟ୍ ବି କରିପାରିବେ। ଗାଡ଼ିର ନମ୍ବର ବି ବଢ଼ିଆ ଅଛି, 9111 ଅଛି। ଇଏ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବି ଅଛି। ଆଉ ଯଦି ଆପଣ ଚାହିଁବେ ଆକୁ ନେଇକି କମର୍ସିଆଲ ୟୁଜ୍ କରିବାକୁ, ତାହେଲେ ଆକୁ ଆପଣ କମର୍ସିଆଲ ବି ନେଇକି ୟୁଜ୍ କରିପାରିବେ। ଯଦି ପ୍ରାଇଭେଟ ନମ୍ବରକୁ ଟ୍ରାନ୍ସଫର କରିବାକୁ ଚାହିଁବେ, ତାହେଲେ କହିଲେ ଆପଣ ପ୍ରାଇଭେଟ ନମ୍ବରକୁ ବି ଟ୍ରାନ୍ସଫର କରିପାରିବେ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହ୍ୱାଇଟ୍ କଲର୍ର ଫୋର୍ଡ ଇକୋସ୍ପୋର୍ଟ୍ସ ଅଛି। ତ ଏହାର ଡିଟେଲ୍ସ କେମିତି କ'ଣ ଅଛି ଭାଇ? ଏଇଟା 2015ର ମଡ଼େଲ ଅଛି। ଓକେ, ଏଇଟା ଟିଟାନିୟମ୍ ପ୍ଲସ୍ ଅଛି, ଯେଉଁଟାକି ଆପଣ ଏଥିରେ ପୁରା ଫୁଲି ଲୋଡ଼େଡ଼୍ ଅଛି। ଯେମିତିକି ଏଥିରେ ଫିଚର୍ସ ଅଛି, 4 ଆପଣ ପାଇବେ, ଏୟାର୍ ବ୍ୟାଗ୍ ପାଇବେ, ଏଥିରେ ପୁଶ୍ ବଟନ୍ ଷ୍ଟାର୍ଟ ପାଇବେ, ଆଲୁ ହିଲ୍ ପାଇବେ, ଆଉ ସବୁ ମାନେ ପୁରା ଲୋଡ଼େଡ଼୍ ଅଛି ଗାଡ଼ି ଏଇଟା। ଆଉ ଏଇଟା ଆପଣଙ୍କ ପ୍ରାଇସ୍ ଅଛି 5,50,000, ତା ବାଦ ନେଗୋସିଏସନ୍ ଅଛି। ତା ବାଦ ନେଗୋସିଏସନ୍ ବି ଅଛି। କେତେ କିଲୋମିଟର ପାଖାପାଖି ରନିଂ ହେଇଥିବ? 57-58 ଭଳିଆ ଚାଲିଛି ଗାଡ଼ି। ଚାଲିଛି। ଏଇଟା ଆମର କେଉଁ ଇୟର୍ର କହିଥିଲେ? 2015ର। 2015ର କେତେ ନମ୍ବର? ଫାଷ୍ଟ ଓନର୍ ଗାଡ଼ି। ଫାଷ୍ଟ ଓନର୍ର ଗାଡ଼ି ଅଛି। ତ ଏଇଟା ଅନ୍ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତ ଚାଲନ୍ତୁ ଆମେ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି ଆମେ କ'ଣ ଦେଖିବା ଭାଇ? ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହ୍ୱାଇଟ୍ କଲର୍ର ଟାଟା ଜେଷ୍ଟ, ଆଉ ଗୋଟେ ଅଛି ସେପଟେ ଆମେ ଦେଖିଥିଲେ ସିଲଭର୍ କଲର୍ର ଗୋଟେ ଟାଟା ଜେଷ୍ଟ ଦେଖିଥିଲେ। ତ ଏହାର ଡିଟେଲ୍ସ କେମିତି କ'ଣ ଅଛି? ଏଇଟା 2019ର ଗାଡ଼ି ଅଛି। ଠିକ୍। ଗାଡ଼ି 20,000 କିଲୋମିଟର ଚାଲିଛି। ପ୍ରାଇଭେଟ୍ ୟୁଜ୍ ଗାଡ଼ି ଅଛି, ଆପଣ ଚାହିଁଲେ ଆକୁ କମର୍ସିଆଲି ବି ଚଲାଇ ପାରିବେ, ଚାହିଁଲେ ପ୍ରାଇଭେଟ୍ ବି ଚଲାଇ ପାରିବେ। ଡିଜେଲ୍ ଭେରିଏଣ୍ଟ ଅଛି, ଏକ୍ସଏମ୍ ଭେରିଏଣ୍ଟ, ଏଇଟା ଇଜିଲି ବି ରିଫାଇନାନ୍ସ ଆପଣଙ୍କର ହେଇଯିବ କମ୍ ଡାଉନ୍ ପେମେଣ୍ଟରେ। ଏଇଟା 2019ର? 19ର। ଏଇଟା 2019ର ଗାଡ଼ି, ଏଇଟା ଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ରେଟ୍ ବି ଆପଣଙ୍କୁ ସେ 480 ଭଳି ଅଛି। ତ ଏଇଟା ଅନ୍ଟେବୁଲ୍ ନେଗୋସିଏସନ୍ ବି ହେଇଯିବ, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ତ ଗାଡ଼ି ତ ଦେଖିପାରୁଥିବେ 2019ର ଗାଡ଼ି, ମାନେ ସେପଟେ ଦେଖିଥିଲେ ଆପଣ 2018ର ଗାଡ଼ି ଟାଟା ଜେଷ୍ଟ ଗୋଟେ ଦେଖିଥିଲେ ସିଲଭର୍ କଲର୍ର, ଏଇଟା ହେଉଛି ଆମର 2019ର ଗାଡ଼ି। ତ ସ୍ୱସ୍ତିକ ମୋଟର୍ରେ ଆପଣ ମାନେ କମ୍ ଇୟର୍ର ଗାଡ଼ି ଆପଣ ସବୁ ଦେଖିବାକୁ ପାଇବେ, ସେଥିପାଇଁ ବୋଲି ଆପଣ ଆସନ୍ତୁ ଥରେ ସ୍ୱସ୍ତିକ ମୋଟର୍କୁ ଭିଜିଟ୍ କରନ୍ତୁ। ଆଉ ଆପଣ ଦେଖିପାରୁଥିବେ ଗାଡ଼ିର ଏକ୍ସଟେରିଅର କଣ୍ଡିସନ୍କୁ ଦେଖିପାରୁଥିବେ, ଟାୟାର କଣ୍ଡିସନ୍କୁ ବି ଦେଖିବେ। ତ ଟାୟାର କଣ୍ଡିସନ୍ ବି ପୁରା ଟପ୍ ଅଛି। ଇଣ୍ଟେରିଅର କଣ୍ଡିସନ୍କୁ ଦେଖୁଥିବେ, ଇଣ୍ଟେରିଅର କଣ୍ଡିସନ୍ ବି ପୁରା ଟପ୍ ଅଛି। ଆଉ ଗାଡ଼ି ତ ହ୍ୱାଇଟ୍ କଲର୍ରେ ଯେହେତୁ ଅଛି, ଇଏ ଆମର ପ୍ରାଇଭେଟ୍ ନମ୍ବର୍ରେ ବି ଅଛି। ଯଦି ଆପଣ ଚାହିଁବେ କମର୍ସିଆଲ ନମ୍ବର୍କୁ ଚେଞ୍ଜ କରିବା ପାଇଁ ବୋଲି, ତ ଇଏ ଆମର କମର୍ସିଆଲ ନମ୍ବର୍ରେ ବି ଆଭେଲେବୁଲ୍ ହେଇଯିବ। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ବୋଲେରୋ ଅଛି, ସିଲଭର୍ କଲର୍ରେ ଗାଡ଼ି ଅଛି। ତ ଇଏ ଆମର ପ୍ରାଇଭେଟ୍ ନମ୍ବର୍ ଅଛି। ଯଦି ଆପଣ ଆକୁ ଆମର ଏଇଟା କେତେ 9-seater ଗାଡ଼ି ଅଛି, ଆମର ବହୁତ ଭାଇମାନଙ୍କର ବି ଡିମାଣ୍ଡ ରହୁଛି 9-seater, 9-seater ନେଇକି ମାନେ କମର୍ସିଆଲି ୟୁଜ୍ କରିବା ପାଇଁ ବୋଲି, କିନ୍ତୁ ଏଇଟା ତ ଆମର ଅଛି ପ୍ରାଇଭେଟ୍ ନମ୍ବର୍ର ଅଛି। ଯଦି ଆପଣ ଚାହିଁବେ କମର୍ସିଆଲି ୟୁଜ୍ କରିବାକୁ, ତାହେଲେ କହିଲେ ଆପଣଙ୍କୁ ଗାଡ଼ିଟି କମର୍ସିଆଲିରେ ବି ଆଭେଲେବୁଲ୍ ହେଇଯିବ। ତ ଏହାର ଡିଟେଲ୍ସ କେମିତି କ'ଣ ଅଛି ଭାଇ? ଏଇଟା 2018 ଲାଷ୍ଟର ଗାଡ଼ି ଅଛି, ଗାଡ଼ି ମାତ୍ର 10,000 କିଲୋମିଟର ଚାଲିଛି। ଠିକ୍। ଆଉ ବୋଲେରୋ ପ୍ଲସ୍ ଅଛି, ଗାଡ଼ି ପ୍ରାଇସ୍ ଅଛି 780 ଅଛି, ତା ବାଦ ଅଳ୍ପ କିଛି ନେଗୋସିଏସନ୍ ଅଛି। ଅଳ୍ପ କିଛି ନେଗୋସିଏସନ୍ ହେଇଯିବ। ଇଏ ଆମର କେତେ ନମ୍ବର ଓନର୍ ଅଛି? ଫାଷ୍ଟ ଓନର୍ ଗାଡ଼ି ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। କେତେ କିଲୋମିଟର ପାଖାପାଖି ରନିଂ ହେଇଛି? 10,000 ଚାଲିଛି। 10,000 ଚାଲିଛି। ଇଏ କେଉଁ ଇୟର୍ କହିଲେ ଭାଇ? 2018 ଲାଷ୍ଟ। ଯେହେତୁ ଆମର ପ୍ରାଇଭେଟ୍ ନମ୍ବର୍ ଅଛି, ସେଥିପାଇଁ ବୋଲି ଇଏ ଅଧିକ ୟୁଜ୍ ବି ହେଇନି, ମାତ୍ର 10,000 କିଲୋମିଟର ଚାଲିଛି। ତ ଦେଖିବେ, ଆପଣ ତ ଦେଖିଥିବେ କମ୍ ଇୟର୍ର ଗାଡ଼ି ସବୁ ଦେଖିଥିଲେ, କିନ୍ତୁ ଏଇଟା କମ୍ ଇୟର୍ ସହିତ ମାନେ କମ୍ କିଲୋମିଟର ବି ଗାଡ଼ି ଆପଣ ମାନେ ପାଇଯାଉଛନ୍ତି ସ୍ୱସ୍ତିକ ମୋଟର୍ରେ।
तो चलते भिडियोटे आपको कमी लगे आमको कमेंट करूँ आदि आप मनपसंद किसी गाड़ी देखा चाहते हैं आमको कमेंट मध्यम निश्चय जनातु जनइले आम आप मनपसंद गाड़ी देखा चेस्टा करूँ आम होप कर भिडियोटे आपको भल लगी जदि भिडियोटे आपको भल लगी तेल भिडियो को लाइक कर दिंतु आदि एपर्तंत आम चैनल को सब्सक्राइब करना तेल तले रेड कलर बटन से भी सब्सक्राइब कर दिंतु तो चलो आज ये आम पुणी देखा गोटे नुआ इंटरेस्टिंग भिडियो तब तक लिए जय जगन्नाथ सेफ ड्राइव एंड सेफ लाइफ।